ଏଇଠି ଶୁଣୁ ସେ କହିଲା ମୁଁ ଆସୁଛି ପୁଣି ନା ଫୋନ କରୁଛୁ ଏଇ ବାଟରେ ଗଲେ ଏ ବାଟରେ କି ପଶିସା ବାଟରେ କି ଜାନା ଦେଇ ପଇସା ଦେଇ ଭାଲ ଆଚ୍ଛା ତ ଭାବୁ ଯେ ମୁଁ ହେଟି ଅଛି ଜାନ ନାହିଁ ବୋଲେ ଜାନା ଆଉ କହି ତ ଦଉନ ଫୋନ କରତେ କାହା ଯାଉ ଭଲ ରହୁଛୁ ଖାଉଥିଲୁ କଣ ହେଇଥିଲା 6 ମାସ ଥରେ ତ ଘରୁ ପାଇଛି ତାପରେ ପାଲା କରୁଛି ଆଉ ସେ କିଛି କହୁଥିଲା ନା ମୁଁ କହୁଛି କହୁଥିଲି ମଶାରୀ ମୁଁ ଟାଙ୍ଗି ଦଉଛି ଧୂପ ମୁଁ ଲଗାଇ ଦଉଛି ଖାଇବା ଗାଡ଼ିଆ ପନି ସେ ବିଛଣାରେ ବେଳେ ଖାଇବା ଦେଇ ଦଉଛି ହଁ କିଏ ଓହ୍ଲେଇବ ସେ କିଏ କେଉଁତେ କ'ଣ ବିଛଣାରେ ଖାଇବେ ଏ ବୁଢ଼ୀ ଲୋକ ଆଉ ବୁଢ଼ୀ କ'ଣ ମଗର ପାଣି ହାତରେ ଯିବନି ମଗର ପାଣି ତା ବେଡ୍ ବାହାରକୁ ଯାଇବି ସେ ମଗର ବୁଢ଼ୀ ହାତ ଧରିବ ସେଠି ଖାଇବ ଖାଇବି ଖାଇଛୁ ତଥାପି ତା ବାଦ ସିଏ ମୋତେ ବଞ୍ଚିବା ପାଇଁ ଚିନ୍ତା କର